ନମସ୍କାର ଦର୍ଶକ ବନ୍ଧୁ, ଲାଟେଷ୍ଟ ଜବ୍ସ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ନିଯୁକ୍ତି ସୂଚନାରେ ରହିଛି ଓଡ଼ିଶା ଆଶ୍ରମ ସ୍କୁଲରେ ନିଯୁକ୍ତି। ଓଡ଼ିଶାର ଆଶ୍ରମ ସ୍କୁଲରେ ନିଯୁକ୍ତି ପାଇଁ ଆପଣମାନେ ଅଷ୍ଟମ, ଦଶମ, +2, +3, PG ଯେକୌଣସି ଶିକ୍ଷାଗତ ଯୋଗ୍ୟତାର ଅଧିକାରୀ ହୋଇଥିଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ କୌଣସି ପରୀକ୍ଷାର ବ୍ୟବସ୍ଥା ନାହିଁ। ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ନୀଳାଚଳ ସେବା ପ୍ରତିଷ୍ଠାନ, ପୁରୀ ତରଫରୁ ଜାରି ହୋଇଛି। ଆଶ୍ରମ ସ୍କୁଲରେ ନିଯୁକ୍ତି ପାଇଁ ଶିକ୍ଷକ ଏବଂ ଅଣଶିକ୍ଷକ ମାନଙ୍କର ନିଯୁକ୍ତିକୁ ନେଇ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଅନଲାଇନରେ କିମ୍ବା ଅଫଲାଇନରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ୱେବସାଇଟ୍ nsp.org.inରେ ଏହାର ଅଫିସିଆଲ ନୋଟିଫିକେସନକୁ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଏହି ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ମାନେ କେଉଁ ପୋଷ୍ଟ ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ଆପଣଙ୍କର ବୟସ ସୀମା କ'ଣ ଦରକାର, ଭେକେନ୍ସି ଡିଟେଲ୍ସ କେତେ ରହିଛି, ଟୋଟାଲ୍ ପୋଷ୍ଟ କେତେ ରହିଛି, ଆପ୍ଲିକେସନ୍ ଫି ଅଛି କି ନାହିଁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଆପଣ ଯଦି ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ଏହାକୁ ଆବେଦନ କରିବେ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଶେଷରେ ଦେଖିବେ ଏହାକୁ କିପରି ଆବେଦନ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇ ଆସିଛି ଓଡ଼ିଶାର ଏକ ଟ୍ରଷ୍ଟେଡ଼ ଜବ୍ ପୋର୍ଟାଲ୍ ସାଇଟ୍କୁ। ଯଦି ଆପଣମାନେ ଏହି ପେଜ୍ରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖୁଥିବା ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସର ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣମାନେ ମଧ୍ୟ ଏ ପେଜ୍ରେ ପହଞ୍ଚି ପାରିବେ। ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025ର ନୋଟିଫିକେସନ୍ର ଫୁଲ୍ ଡିଟେଲ୍ସରେ ରହିଛି ନୀଳାଚଳ ସେବାଶ୍ରମ ପ୍ରତିଷ୍ଠାନ, ପୁରୀ, ଓଡ଼ିଶା ଆଶ୍ରମ ସ୍କୁଲ ତରଫରୁ ଆପଣଙ୍କ ପାଇଁ ବିଜ୍ଞପ୍ତିଟି ଜାରି ହୋଇଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସିଜ୍ ଜାରି। ଯଦି କ୍ୟାଟେଗୋରୀ ବିଷୟରେ କହିବା, ତାହେଲେ ଓଡ଼ିଶା ସ୍କୁଲ ଜବ୍ ଅଟେ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତିଟି ପ୍ରକାଶ ପାଇଛି ଦେଖନ୍ତୁ, ବିଜ୍ଞପ୍ତିଟି ପ୍ରକାଶ ପାଇଛି ଦେଖନ୍ତୁ। ଆପଣଙ୍କର superintendent, child welfare officer, paramedical staff, educator, art and craft cum music teacher, PT instructor cum yoga teacher, cook, AYUSH, ଏସବୁ ପଦବୀ ପାଇଁ ଆପଣଙ୍କର ଆବେଦନ ଶୁରୁ ହୋଇସାରିଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନରେ ରହୁଛି ଯାହା ଏବଂ ଅଫଲାଇନରେ ମଧ୍ୟ ରହୁଛି। ଆପଣମାନେ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ, ୱେବସାଇଟ୍ ମାଧ୍ୟମରେ ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଦେଖନ୍ତୁ, ଆପଣଙ୍କର ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ରହିବ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଆପ୍ଲାଏ, ଚାହିଁଲେ ଆପଣ ଏବେ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡର ବିଷୟ ଯଦି କହିବା, ଉଭୟ ପୁରୁଷ ପ୍ରାର୍ଥୀ ଓ ମହିଳା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସିଜ୍ ରିଲିଜ୍ ହୋଇଛି ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ। ତ ଫାର୍ଷ୍ଟରେ ଦେଖିଦିଅନ୍ତୁ ଯେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହିଁବେ, ସେ ପୋଷ୍ଟର ଶିକ୍ଷାଗତ ଯୋଗ୍ୟତା କ'ଣ? ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାଇଲ୍ଡ ୱେଲଫେୟାର ଅଫିସର ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। କେଉଁ ସବଜେକ୍ଟ ଉପରେ ଦେଖନ୍ତୁ, ସୋସିଆଲ ୱାର୍କର କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ଫିଜିଓଲୋଜି। ଆପଣ ଏହି ଉପରେ ଯଦି ଯେକୌଣସି ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟିରୁ କରିଛନ୍ତି ଡିଗ୍ରୀ ହାସଲ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ସହିତ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ, ଯଦି ଆପଣମାନେ ଚାଇଲ୍ଡ ୱେଲଫେୟାର ଅଫିସର ପଦବୀ ପାଇଁ ଆବେଦନ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। କେଉଁ ସବଜେକ୍ଟ ଉପରେ ଦେଖନ୍ତୁ, social worker, sociology, child development, human rights, public administration, physiology, ଏସବୁ ଉପରେ ଆପଣଙ୍କର ବା ପବ୍ଲିକ୍ ହେଲ୍ଥ, କମ୍ୟୁନିଟି, ଏସବୁ ଉପରେ ଆପଣଙ୍କର ଆପଣ ପିଜି କରିଥିବା ଆବଶ୍ୟକ, ଯାହାଫଳରେ ଆପଣମାନେ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ ଏବଂ 3 ବର୍ଷର ଏକ୍ସପିରିଏନ୍ସ ଥିବା ମଧ୍ୟ ଆବଶ୍ୟକ ଆଉ କମ୍ପ୍ୟୁଟର ଉପରେ ନଲେଜ ଥିବା ମଧ୍ୟ ଆବଶ୍ୟକ। ଯଦି ଏତିକି କରିଛନ୍ତି, ତାହେଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଏଜୁକେଟର ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ ଯେକୌଣସି ଷ୍ଟ୍ରିମ୍ରେ, BA, BCom, BSc। ଯେଉଁଥିରେ ମଧ୍ୟ ଆପଣ ଯଦି ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟିରୁ ଆପଣମାନେ ଗ୍ରାଜୁଏସନ୍ ସହିତ ବି.ଏଡ଼୍ କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଆର୍ଟ କମ୍ ମ୍ୟୁଜିକ୍ ଟିଚର୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟାଚଲର୍ ଡିଗ୍ରୀଟିଏ ପାସ୍ କରିଥିଲେ କିମ୍ବା ଡିପ୍ଲୋମାଟିଏ କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ PT instructor cum yoga teacher ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭାବରେ +2 ସହିତ CPED କିମ୍ବା BPED କିମ୍ବା MPED କରିଥିବା ଆବଶ୍ୟକ। ତାହେଲେ ଆପଣମାନେ ୟୋଗା ଟିଚର୍ ପାଇଁ ଆବେଦନ କରିପାରିବେ। ଯଦି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫାର୍ମାସିଷ୍ଟ କରିଥିବା ଆବଶ୍ୟକ। ଆୟୁର୍ବେଦିକ କିମ୍ବା ହୋମିଓପାଥିକ୍ କିମ୍ବା ୟୁନାନି ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ ବା ଇନଷ୍ଟିଟ୍ୟୁସନରୁ କରିଥିଲେ ଆପଣମାନେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଷେୟା ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଅଣ୍ଡର ମ୍ୟାଟ୍ରିକ୍ ହୋଇଥିଲେ ଆପଣମାନେ କରିପାରିବେ ରୋଷେୟା ପଦବୀ ପାଇଁ ଆବେଦନ। ଅଷ୍ଟମରୁ ଦଶମ ମଧ୍ୟରେ ଯେକୌଣସି ଶିକ୍ଷାଗତ ଯୋଗ୍ୟତା ଥିଲେ ଆପଣମାନେ ରୋଷେୟା ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆୟା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଣ୍ଡର ମ୍ୟାଟ୍ରିକ୍ ମାନେ ଅଷ୍ଟମ, ନବମ କିମ୍ବା ଦଶମ ଯେକୌଣସି ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିସାରିଥିବେ କେଉଁ ପୋଷ୍ଟ ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହି ପଦବୀ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦର୍ଶକ ବନ୍ଧୁ, ଏଥିପାଇଁ କିଛି ବି ଏକ୍ଜାମ୍ର ବ୍ୟବସ୍ଥା ନାହିଁ, କିଛି ବି ପରୀକ୍ଷା ନାହିଁ। ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ, ଇଣ୍ଟରଭ୍ୟୁ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025ର ଏଜ୍ ଲିମିଟ୍ ଯଦି କହିବାକୁ ଯିବା, ନୋଟିଫିକେସନ୍ ଅନୁସାରେ ଆପଣଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 45 ବର୍ଷ ହୋଇଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କିଛି ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ଯେପରି OBC ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ST, SC, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କହିବା, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏହାର ଆପ୍ଲାଏ ଆଉ ଆପଣମାନେ 14 ଏପ୍ରିଲ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, କାରଣ 14 ଏପ୍ରିଲ ହେଉଛି ଏହାର ଲାଷ୍ଟ ଡେଟ୍। ଦର୍ଶକ ବନ୍ଧୁ, ଯଦି ଆପ୍ଲିକେସନ୍ ଫି ବିଷୟରେ କହିବା, ତାହେଲେ ଜେନେରାଲ, EWS, OBC, ST, SC, women ଯେକୌଣସି କ୍ୟାଟେଗୋରୀରୁ ଆସିଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ହେବ ଦେଖନ୍ତୁ। ଫାର୍ଷ୍ଟ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଆବଶ୍ୟକତା ରହୁଛି। ସେକେଣ୍ଡରେ, କ୍ୟାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହୁଛି। ଥାର୍ଡ଼ରେ, ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରର ଆବଶ୍ୟକତା ରହୁଛି। ଫୋର୍ଥରେ, ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋର ଦରକାର ଅଛି। ଫିଫ୍ଥରେ, ଗୋଟେ ID ପ୍ରୁଫ୍ର ଆବଶ୍ୟକତା ରହୁଛି। ଆପଣମାନେ ଆଧାର card, vote card, PAN card ଯେକୌଣସି ଗୋଟେ ID card ଦେଇପାରିବେ। ଆଉ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଆବଶ୍ୟକତା ରହୁଛି ଏବଂ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଆବଶ୍ୟକତା ରହୁଛି। ଦର୍ଶକ ବନ୍ଧୁ, ଏସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ ଏବଂ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରନ୍ତୁ। ଦର୍ଶକ ବନ୍ଧୁ, ଟିକେ ଦରମା ବିଷୟରେ ଦେଖିଦେବା। ଯଦି ଚାଇଲ୍ଡ ୱେଲଫେୟାର ଅଫିସର ପଦ ପାଇଁ ଆବେଦନ କରୁଛନ୍ତି, 23,170 ଟଙ୍କା ଦରମା ରହୁଛି। ସୁପରିଟେଣ୍ଡେଣ୍ଟ ପାଇଁ ଆବେଦନ କରୁଥିଲେ 33,100 ଟଙ୍କା ଦରମା ରହିବ। ଏଜୁକେଟର ପାଇଁ 10,000, art and craft music teacher ପାଇଁ 10,000, PT teacher ପାଇଁ ବା ୟୋଗା ଟିଚର ପାଇଁ 10,000, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କା, କୁକ୍ ପାଇଁ 9,930 ଟଙ୍କା, ଆୟା ପାଇଁ 7,944 ଟଙ୍କା ଦରମା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ ରିଲେଟେଡ଼୍ ସମସ୍ତ ଲିଙ୍କ୍ ପାଇପାରିବେ ଆଉ ସେଠାରୁ ଆପଣମାନେ ଡାଉନଲୋଡ଼୍ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଅନଲାଇନ୍ ଆପଣମାନେ ପୋଷ୍ଟାଲରେ କରିବେ କିମ୍ବା ଯାହା ଆବେଦନ କରିବେ। ତ କେଉଁ ଆଡ୍ରେସ୍ରେ ଏହାକୁ ଆବେଦନ କରିବେ ଦେଖନ୍ତୁ। ସେକ୍ରେଟାରୀ, ନୀଳାଚଳ ସେବା ପ୍ରତିଷ୍ଠାନ, 8 ଦୟା ବିହାର, ପୋଷ୍ଟ ଗଡ଼ସାହି, ପୋଲିସ ଷ୍ଟେସନ କଣାସ, ପୁରୀ ଡିଷ୍ଟ୍ରିକ୍ଟ, ଓଡ଼ିଶା, ପିନ୍ 752017। ଏହି ଆଡ୍ରେସ୍ରେ ସେଣ୍ଡ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଶା କରୁଛି ଆପଣଙ୍କର ବହୁତ କାମରେ ଲାଗିବ। ଯଦି କିଛି ବି ଉପକାର କରିପାରିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଲାଟେଷ୍ଟ ଜବ୍ସ ଓଡ଼ିଶାର ନୂଆ ଏକ ଫ୍ରେଶ୍ ଅଧ୍ୟାୟରେ ନୂଆ ଏକ ନିଯୁକ୍ତି ସୂଚନା ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।